ପୂର୍ବ ସମୟର କଥା। ଉଜ୍ଜୟିନୀ ନାମକ ଏକ ରାଜ୍ୟରେ ଜଣେ ବିଶିଷ୍ଟ ରାଜା ରହୁଥିଲେ। ରାଜାଙ୍କ ନାମ ଥିଲା ରାଜା ବିକ୍ରମାଦିତ୍ୟ। ସେ ତାଙ୍କର ସାହସ, ବୁଦ୍ଧିମତା ଏବଂ ନ୍ୟାୟପ୍ରିୟତା ପାଇଁ ସମଗ୍ର ଜଗତରେ ପ୍ରସିଦ୍ଧ ଥିଲେ। ଯେକୌଣସି ସମସ୍ୟା ହେଉ, ରାଜା ବିକ୍ରମାଦିତ୍ୟ ସେହି ସମସ୍ୟାକୁ ନିଜ ବୁଦ୍ଧି ଏବଂ ସାହସର ସହିତ ସମାଧାନ କରିଦେଉଥିଲେ। ପ୍ରଜାମାନେ ତାଙ୍କୁ ଭଗବାନ ପରି ପୂଜା କରୁଥିଲେ। ଏକ ଦିନ ରାଜା ବିକ୍ରମାଦିତ୍ୟ ତାଙ୍କ ଦରବାରରେ ବସିଥିଲେ। ସେତେବେଳେ ଜଣେ ତପସ୍ୱୀ ଆସିଲେ, ଯିଏ ଦେଖିବାରେ ବହୁତ ଜ୍ଞାନୀ ଏବଂ ଶକ୍ତିଶାଳୀ ଲାଗୁଥିଲେ। ସେ ରାଜାଙ୍କୁ ପ୍ରଣାମ କରି କହିଲେ, "ହେ ରାଜନ, ମୁଁ ଆପଣଙ୍କ ପାଖରେ ଏକ ବିଶେଷ କାର୍ଯ୍ୟ ପାଇଁ ସାହାଯ୍ୟ ଚାହେଁ। ଆପଣ ମୋତେ ସାହାଯ୍ୟ କରିବେ କି?" ରାଜା ବିକ୍ରମାଦିତ୍ୟ ତପସ୍ୱୀଙ୍କୁ ପଚାରିଲେ, "ହେ ଋଷିବର, କୁହନ୍ତୁ, ମୁଁ ଆପଣଙ୍କୁ କେମିତି ସାହାଯ୍ୟ କରିପାରିବି?" ତପସ୍ୱୀ